ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ଛାତକୁ ଲୁଗା ଶୁଖିବାକୁ ଗଲାବେଳେ ଗୋଟେ ଅପୂର୍ବ ଜିନିଷ ଦେଖିଲି। ମୋର ଚାଖଣ୍ଡା ମାତ୍ର ଗଛଟା ଦେହରେ ଦୁଇଟା ଡାଳିମ୍ବ କଡ଼ ହେଇଛି। ଦେଖିକି ମନ ମୋର ଭାରି ଖୁସି ହେଇଗଲା। ଖାଲି ସେତିକି ନୁହେଁ, ଏଇଠି ଦେଖୁନାହାନ୍ତି, ମୋର ଛୋଟିଆ ଅଶୋକ ଗଛରେ 4-5ଟା ଲେଖା ଫୁଲ କଡ଼ ଧରିଛି। ଆରେ ଆରେ, ଏଇଠି ଦୁଇଟା କ'ଣ ଗ୍ରୀନ୍ ମଟର ହେଇଛି? ହଁ, ଧନିଆ ଗଛ ମଝିରେ ମନକୁ ଗୋଟେ ଗ୍ରୀନ୍ ଗଛ, ମଟର ଗଛ ଉଠିଥିଲା, ଯାହା ଦେହରେ 2-4ଟା ଗ୍ରୀନ୍ ମଞ୍ଜି ହେଇଛି। ବହୁତ ଖୁସିର କଥା। ଆଉ ଏଇ ଗଛଟାକୁ ମୁଁ ନିହାତି ଭାବେ ରଖିବି, ମୋର ଶାଗ ପକେଇବି। ହଁ ସାଙ୍ଗମାନେ, ଆପଣମାନେ ଆପଣଙ୍କର କିଚେନ୍ ଗାର୍ଡ଼େନରେ କ'ଣ କ'ଣ କରିଛନ୍ତି, ତାହା ମୋତେ କମେଣ୍ଟରେ କହିବେ। ଆଉ କେମିତି ଭଲ ଭାବରେ ହେବେ ମଧ୍ୟ କହିବେ। ଇଏ ହେଉଛି କେଳିକୁସୁମ ଗଛ, ଯାହାକୁ ଭାକୁରା ହେଇକି ବଢ଼ିଥିଲା, ମୁଁ ତାକୁ ଉପାଡ଼ି ଦେଇଥିଲି। ଆଉ ଏ ଗୋଟିଏ ଗଛ କେମିତି ରହିଥିଲା, କିନ୍ତୁ ଆ ଦେହରେ ପ୍ରଚୁର ପରିମାଣରେ ଫୁଲ ହେଇଛି। ମୋ ମନ କିନ୍ତୁ ଭାରି ଖୁସି ହେଲା। ଯାହା ହଉ, ଗଛଟି ତାର ଋଣ ସୁଝିଦେଲା। ହଁ ସାଙ୍ଗମାନେ, ସତ କଥା, ଗଛରେ ଛାତ ଉପରେ 2-4ଟା ଗଛ ଲଗେଇବା କଥା, ନିଜର ଠାକୁର ପୂଜା କରିବା ପାଇଁ। କେତେ ଆଉ ଆପଣ ଫୁଲ କିଣିବେ? ଫୁଲ କିଣି କିଣି ଆପଣ ଥକିଯିବେ। ସତ କଥା, ଏଇ କୁନି କୁନି ଫୁଲ ଗଛ ତ ରଖେଇ ଦେଉନି। ଗୁଣ୍ଡୁଚି ମୂଷା ସବୁ କଢ଼ ଛିଣ୍ଡେଇକି ଖାଇଦେଉଛି। ସେଥିପାଇଁ କି ଶୁଖିଲା ଫୁଲ ମଞ୍ଜି ଯେତକ ମୁଁ ତୋଳି ଆଣି ତାକୁ ଶୁଖେଇବାକୁ ଲାଗିଲି, ଇଏ ସବୁ ଛିଣ୍ଡେଇକି ଖାଇ ସାରିଲାଣି। ଆଉ କିଛି ବୋଲି କିଛି ନାହିଁ। ଏଇ ଫୁଲ ଗୁଡ଼ା ମୁଁ ରଖିଦେବି, ଶୁଖେଇଦେବି ଆର ବର୍ଷ ପାଇଁ। ଏ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।